କେଉଁଠୁ ଆରମ୍ଭ କରିବି କିଛି ଜାଣିପାରୁନି, କ'ଣ କହିବି କିଛି ବି ଜାଣିପାରୁନି। ଆଜି ଭାବୁଛି ମୁଁ ଯେଉଁ ଜାଗାରେ ଥିଲି, ଆଜି ସେଇ ଜାଗାକୁ ଫେରିଯାଇଛି। ଆଖିରେ ତ ବହୁତ କିଛି ସ୍ୱପ୍ନ ଥିଲା କି ସାକାର କରିବି, କିନ୍ତୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମୋତେ କେହି ବି ସପୋର୍ଟ କରୁନାହାନ୍ତି। ଭାବିଥିଲି ମା ବାପାଙ୍କ ସ୍ୱପ୍ନ ପୁରା କରିବି, କିନ୍ତୁ ଯେତେବେଳେ ସେଇ ମା ବାପାମାନେ ନିଜ ଛୁଆକୁ ସପୋର୍ଟ କରନ୍ତିନି, ତ ଭାବିପାରୁଥିବ ସେ ଛୁଆର ଅବସ୍ଥା କ'ଣ ହେଉଥିବ। ଆଗକୁ ବଢ଼ିବା ପାଇଁ ବହୁତ ଲକ୍ଷ୍ୟ ମୋର ବଡ଼ ଅଛି। ଜୀବନରେ ବହୁତ କିଛି ହାସଲ କରିବା ପାଇଁ ମୋର ଇଚ୍ଛା ଅଛି। ମେହନତ କରିବା ପାଇଁ ବି ରେଡ଼ି ଅଛି। କିନ୍ତୁ ଯେତେବେଳେ ନିଜ ଲୋକମାନେ ସେଇ କାମ କରିବା ପାଇଁ ବାରଣ କରନ୍ତି ନା, ବହୁତ କଷ୍ଟ ହୁଏ। କାହାକୁ କିଛି କହି ହୁଏନି। ନା ଭାଇ ସପୋର୍ଟ କରୁଛି, ନା ମା ସପୋର୍ଟ କରୁଛି। ଏମିତିକି ବହୁତ କିଛି ମୋ ଲାଇଫରେ ଘଟୁଛି, ଯେଉଁଟାକି ମୁଁ ବି ନିଜେ ଜାଣିପାରୁନି। କ'ଣ କରିବି ବି ମୁଁ ଡିସିସନ୍ ନେଇପାରୁନି। ଆଗକୁ ବି ବଢ଼ିବାର ଅଛି, ଲାଇଫକୁ ବି ଦେଖିବାର ଅଛି, କିନ୍ତୁ କ'ଣ କରିବି କି ନ କରିବି, ଏପର୍ଯ୍ୟନ୍ତ ମୋ ମୁଣ୍ଡ ହିଁ କାମ କରୁନି। ଭାବୁଥିଲି ଆଗକୁ ବହୁତ ବଢ଼ିବି, କିନ୍ତୁ ଆଜି ମୁଁ ଏକୁଟିଆ ହେଇଯାଇଛି। ଏକୁଟିଆ ହେବାର ରିଜନ୍ କ'ଣ ଜାଣିଛନ୍ତି? ଯେତେବେଳେ ଗୋଟେ ପିଲା ତା ଲାଇଫରେ ସେ ସବୁ କିଛି ହାସଲ କରିବାକୁ ଚାହେଁ, ଯାହା ତାକୁ ଦରକାର, କିନ୍ତୁ ଯେତେବେଳେ ସେଇ ନିଜ ଲୋକ ତାକୁ କି ଏଗୁଡ଼ା ଫାଲତୁ କାମ କରୁଛୁ, ତାହେଲେ ସେ ପିଲା କେମିତି ହାସଲ କରିବ? ଆଜି ହୁଏତ ଯେଉଁମାନେ ମୋ ଭିଡ଼ିଓ ଶୁଣୁଛନ୍ତି ବା ଅଡ଼ିଓ ଶୁଣୁଛନ୍ତି, ହୁଏତ ସେମାନଙ୍କ ଲାଇଫରେ ବି ଏମିତି କିଛି ଚାଲିଥିବ। ମୁଁ ବି ଜାଣିନି ମୁଁ ଆଗକୁ ବଢ଼ିବି କି ମୁଁ ସଫଳ ହେଇପାରିବି କି ନାହିଁ। ଫିର୍ ବି ନିଜ ଆଖିର ଲୁହ ନିଜ ଛାତି ଭିତରେ ରଖି କାନ୍ଦିବା ଛଡ଼ା କିଛି ନାହିଁ। ସମସ୍ତଙ୍କୁ ଏହା କହିବି, ନିଜ ସ୍ୱପ୍ନକୁ ସାକାର କରନ୍ତୁ। ଧନ୍ୟବାଦ। ଖାଲି ଏତିକି କହିବି, ଯଦି ଆପଣଙ୍କୁ ମୋ ଲାଇଫର କିଛି ମୁହୂର୍ତ୍ତ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସେୟାର କରନ୍ତୁ।